पेटरे मोरो नाही दाना होची भारी भोगिला ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା ତା ମାନେ ଏଠି ସବୁଆଡେ ଦୁର୍ଯୋଧନ ସୁପୁରି ରହୁଛ ରିଲେସନ ବଡ ନୁହଁ ବଡ ଏଠି ମା छुरी मारी गुड़ी करी जो सबका रब्बा उसे ये दुनिया कहता है देवा इतने साहस देवा गुना दिया ସବୁ ସହିପାରେ ହେଲେ କାହା ନାଲି ଆଖି ସହିପାରେ ନା ଆଜି ସିନା ଟଙ୍କା ତତେ ଅନ୍ଧ କଟେଇଥିଲେ ଦେବା ହେଲେ ଧର୍ମ ଅନ୍ଧ ନୁହଁ ଆଇନ ଅନ୍ଧ ନୁହଁ ଉପରବାଲା ବି ଅନ୍ଧ ନୁହଁ କେବଳ ଦୋଇ ବୁଦ୍ଧିରେ ପଡି ଆଜି ମୋ ଭାଉଜର ନାରୀ ନାଗୁଣି ପାଲଟି ଯାଇଛି ଅପେକ୍ଷା କର ଖୁବ୍ କମ୍ ଦିନ ଭିତରେ ତୋ ଆଖିରେ ଲାଗିବ ଅହଙ୍କାର ପରକୁ ଦିନେ ଦିନେ ମୁଁ ଛଡେଇବି ଓ ଶାସନ ଧମକ ଦଉଛୁ ଏ ବାକୁ ଧମକ କଣ କରିବ ସେ କଥା ସମୟ କହିବ କଣ ଥାନାକୁ ପଠେଇବୁ ଜେଲକୁ ପଠେଇବି ଲୋ ବାପ ମାଠିର ପାଲେ ବହୁ ପିଇଛୁ କାଇଁ ତୁ କଣ ଆଖିର ପିଇନୁ ତାହେଲେ ଠିକ ଅଛି ଦେଖିଲ ତାହା ମା କ୍ଷୀରରେ କେତେ କମ୍ ଯୋଉ ମା କ୍ଷୀର ତୁ ପିଇଛୁ ସେଇ ମା କ୍ଷୀର ମୁଁ ବି ପିଇଛି ରେ ମା ତ ସମସ୍ତଙ୍କର ସମାନ ତୋର ବି ମା ମୋର ବି ସେଇ ମା ହେଲେ ଫରକ ହଉଛି ଏତିକି ମାର ଅର୍ଥ କଣ ତୁ ଜାଣିନୁ ମା ପଣିଆ କଣ ତୁ ଦେଖିନୁ ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନ କଳଙ୍କିରୀ ମାନଙ୍କୁ ଦେଖି ଆସୁଛୁ ମାର ଅର୍ଥ ତୁ ବୁଝିଥାନ୍ତୁ ମା ପଣିଆ କଣ ତୁ ଜାଣିଥାନ୍ତୁ ଗୋଟେ ବେସାରା ଅସାଧ୍ୟକୁ ଆଜି ଆମେ ଜୋର କରି ଏଠିକି ଆଣି ନଥାନ୍ତୁ ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ ତମକୁ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି କାଇଁ ଆଜ୍ଞା ଆପଣଙ୍କୁ କଣ ଖରାପ ଲାଗୁଛି ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପର ପୁରୁଷ ସାଙ୍ଗରେ ବାହାରେ ରାତି କଟାଏ ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ପେଲି ପାରେ ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା ଆରେ ଭଲ ବାଟରେ ଲୋକ ବହୁ କଥା କହିଲୁ ରାଇଟି ମଟର ସବୁ କରୁଛୁ କଣ ଜାଣିଛୁ କେମିତି ଖରାପ ଲାଗେ ଆଉ କେତେ ବୁଝିଛୁ କେମିତି ବାଧେ ଏବେ ଜାଣିବୁ କେମିତି ଖରାପ ଲାଗେ ଆଉ ଏବେ ବୁଝିବୁ କେମିତି ବାଧେ ଏ କଣ କରିବୁ ତୁମର କଣ କରିବି କଣ କରିବୁ ବେ ଶୁଣାନି ଦେବା କଣ କରିବା ଏଇଟାକୁ ଆମେ ଅନ୍ଧୁଣି କରିଦବା ଠିକ ଅଛି ଏ ଛାଡ଼ିକି ରନ୍ଧୁଣି କରିଦବା ମାନେ ନା ବାକି ଦବ ନା ଦେବାକୁ ଡାଲି ଆସିବେ ତମର ଏମିତି ସବୁ କଣ କହିଛ ଏଠି କାହିଁ ହେଲେ ଜାଣିବୁ ସେଠି କାଇଁ ଯିବି ଏଇଠି ନା ମୁଁ ଜମା ଯିବିନି এই শাড়ি ভালো লাগছে ନା ଯିବି ନାହିଁ আছে ନା তো মা মরু
ଏବେ ତୁ ତୁ ଗୋଟେ ଅଥନି ସାରା ଜୀବନ ଭିକ ମାଗି ବଞ୍ଚିବୁ ତୁ ପାଣି ମନ ପିଅର ଦେବି ପିଇବୁର ଗୋଟା କଥା ମନେ ରଖିବ ଏ କଥା ବୁଢ଼ାକୁ କହିବୁ ମା ମାନେ ତ ସାନ ଭାଇ କିମ୍ବା ରାସ୍ତାରେ ମୁଁ ହଟେଇ ଆଉ କିଛି ଦେଖାଯିବ ନାହିଁ ଅଥନି ଏଇ ଗୋରୁ ପଳାନ୍ତୁ ସାରା ଜୀବନ ଭିକ ମାଗି ବଞ୍ଚିବୁଲୋ এটা মেলু কোন গীত গাই ভিক মাগিলে অধিকা ভিক মিলিব জানিছু তো খালি কথারে কই দিও গীতটা শুনিতা পছরে সুরে ভাবে গাই আরে মো পেট পড়ি যায় ভোক বিকলে তু ষাঠিয়ে পৌটি রান্ধু তা বাহারে মো বড় দেউড়িয়া বন্ধু মনে রাখিলু কন হলো মেলু কন্টিনিউটি মার দেবে ମନେ ରଖିବନି କେମିତି? ହଁ ନହେଲେ ଭିକ ମିଳିବ କେମିତି?